ନମସ୍କାର, ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ। ସମ୍ପୂର୍ଣ୍ଣ ଖବର ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଶୁଣି ନେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜି ଦେଶର ଅନେକ ଅଞ୍ଚଳରେ ପାଳିତ ହେଉଛି ଜନ୍ମାଷ୍ଟମୀ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଜଣାଇଲେ ଶୁଭେଚ୍ଛା। ଆଜି ବାଲେଶ୍ୱରରେ ଉଦ୍ଘାଟନ ହେବ ଫକୀରମୋହନ ମେଡ଼ିକାଲ କଲେଜ, ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲିଥିବା ଡାକ୍ତର ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ, 10 ଦିନରେ ପୂରଣ ହେବ 596 ପଦବୀ। ଆଜି ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଏବଂ ପାଇଖାନା ଟାଙ୍କିରେ ସ୍ୱାସ୍ଥ୍ୟରତ ହୋଇ 5 ଜଣଙ୍କ ମୃତ୍ୟୁ ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଅନୁକମ୍ପା ଘୋଷଣା। ଏବେ ବିସ୍ତୃତ ଖବର। ଆଜି ସାରା ଦେଶରେ ଦ୍ୱିତୀୟ ଦିନ ପାଇଁ ପାଳିତ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମତିଥି। ରବିବାର କିଛି ଅଞ୍ଚଳରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଇଥିବା ବେଳେ ଆଜି ଦେଶର ବ୍ୟାପକ ଅଞ୍ଚଳରେ ଜନ୍ମାଷ୍ଟମୀ ପାଳନ କରାଯାଉଛି। ଚଳିତ ଥର 2 ଦିନ ଲାଗି ଏହି ପର୍ବ ପାଳନ ହେଉଛି। ଗତକାଲି ରାତିଠାରୁ ମଥୁରା, ବୃନ୍ଦାବନ, ବାରଣାସୀ ସମେତ ଦେଶର ଅନେକ ମନ୍ଦିର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ଆଜି ଅନେକ ଜାଗାରେ ଜନ୍ମାଷ୍ଟମୀ ପାଇଁ ବହୁତ ବଡ଼ କାର୍ଯ୍ୟକ୍ରମର ଆୟୋଜନ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ପ୍ରମୁଖ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଉଦ୍ଘାଟନ ହେବା ପରେ ଆଜି ବାଲେଶ୍ୱରରେ ଫକୀରମୋହନ ମେଡ଼ିକାଲ କଲେଜର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ଏହାକୁ ଲୋକାର୍ପିତ କରିବେ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ ମଧ୍ୟ ଯୋଗଦେବେ। ସମ୍ପୃକ୍ତ ମେଡ଼ିକାଲ କଲେଜର ସୁପରିନଟେଣ୍ଡେଣ୍ଟଙ୍କ କହିବା ଅନୁଯାୟୀ ମେଡ଼ିକାଲ କଲେଜ ଚାଲୁ ରଖିବା ପାଇଁ ଯେଉଁସବୁ ଜିନିଷର ଆବଶ୍ୟକତା ଅଛି ତାହା ରହିଛି। ଏହି କଲେଜରେ ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କ ଆଡ଼ମିସନ ମଧ୍ୟ ସରିଛି। 100 ପାଖାପାଖି ଛାତ୍ରଛାତ୍ରୀ ଆଡ଼ମିସନ ହୋଇଛନ୍ତି। କ୍ଲାସରୁମ୍, ହଷ୍ଟେଲ ମଧ୍ୟ ରହିଛି। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠାରୁ କାଉନ୍ସେଲିଂ ଆରମ୍ଭ ହେଉଛି। ଏହି କାଉନ୍ସେଲିଂ ମାଧ୍ୟମରେ 113 ଜଣ ବିଶେଷଜ୍ଞ ଏବଂ 483 ଜଣ MBBS ଡାକ୍ତର, ମୋଟ 596 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। କାଉନ୍ସେଲିଂ ସରିବା ପରେ ତୁରନ୍ତ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ସେହିପରି 171 ଜଣ ଦନ୍ତ ଚିକିତ୍ସକ ମଧ୍ୟ ନିଯୁକ୍ତି ପ୍ରଦାନ କରାଯାଉଛି। ନୂତନ କ୍ୟାଡର ରୁଲ୍ ଅନୁଯାୟୀ ଆହୁରି ଅଧିକ 2000 ନୂତନ MBBS ଡାକ୍ତରଙ୍କୁ ନିଯୁକ୍ତି ଦେବା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନୂତନ ନିଯୁକ୍ତି ପ୍ରକ୍ରିୟା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ପ୍ରକାଶ। ଆଜି ବସିବ ରାଜ୍ୟ କ୍ୟାବିନେଟ। ଆସନ୍ତାକାଲିଠାରୁ 11 ଦିନିଆ ବିଧାନସଭା ଅଧିବେଶନ ଆରମ୍ଭ ହେବାର ରହିଥିବା ବେଳେ ଆଜିର କ୍ୟାବିନେଟ୍ ବୈଠକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ସନ୍ଧ୍ୟା 6:15 ସଚିବାଳୟରେ ଅନୁଷ୍ଠିତ ହେବ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା ହେବା ସହ ମୋହର ଲାଗିବା ନେଇ ସୂଚନା ମିଳିଛି। ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ପରିବହନ ବିଭାଗ ଓ ଜନକଲ୍ୟାଣ ଯୋଜନା ଉପରେ କେତେ ପ୍ରସ୍ତାବ ଉପରେ ମୋହର ଲାଗିବା ନେଇ ସୂଚନା ମିଳିଛି। ପାଇଖାନା ଟାଙ୍କିରେ ସ୍ୱାସ୍ଥ୍ୟରୁଦ୍ଧ ହୋଇ 5 ଜଣଙ୍କ ମୃତ୍ୟୁ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଦେବାକୁ ସେ ଘୋଷଣା କରିଛନ୍ତି। ଗତକାଲି ରାୟଗଡ଼ ଜିଲ୍ଲାର ବିଶ୍ୱଙ୍କଟକ ବ୍ଲକ ଅନ୍ତର୍ଗତ ଦୁର୍ଗୀ ଗ୍ରାମର ପାଇକ ସାହିରେ ଏକ ପାଇଖାନା ଟାଙ୍କିର ସେଣ୍ଟ୍ରି ଖୋଲିବାକୁ ଯାଇ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ସ୍ୱାସ୍ଥ୍ୟରୁଦ୍ଧ ହେବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ପ୍ରଥମେ ମହିଳା ଶ୍ରମିକ ରଶ୍ମିତା ଇଲାକା ପ୍ରବେଶ କରିଥିଲେ। ସେ ନ ଆସିବାରୁ ଜଣଙ୍କ ପରେ ଜଣେ ଭିତରକୁ ପଶିଥିଲେ। ସେମାନେ ଗୁରୁତର ହେବାରୁ ସେମାନଙ୍କୁ ବିଶ୍ୱଙ୍କଟକର ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ରେଡ଼ିଓ ଓଡ଼ିଶା ସକାଳର ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ମୁଖ୍ୟ ଖବର। ଆଜି ଦେଶର ଅନେକ ଅଞ୍ଚଳରେ ପାଳିତ ହେଉଛି ଜନ୍ମାଷ୍ଟମୀ, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଜଣାଇଲେ ଶୁଭେଚ୍ଛା। ଆଜି ବାଲେଶ୍ୱରରେ ଉଦ୍ଘାଟନ ହେବ ଫକୀରମୋହନ ମେଡ଼ିକାଲ କଲେଜ, ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖାଲିଥିବା ଡାକ୍ତର ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ, 10 ଦିନରେ ପୂରଣ ହେବ 596 ପଦବୀ। ଆଜି ରାଜ୍ୟ କ୍ୟାବିନେଟ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ପାଇଖାନା ଟାଙ୍କିରେ ସ୍ୱାସ୍ଥ୍ୟରୁଦ୍ଧ ହୋଇ 5 ଜଣଙ୍କ ମୃତ୍ୟୁ ଘଟଣା, ମୃତକଙ୍କ ପରିବାରକୁ 2 ଲକ୍ଷ ଅନୁକମ୍ପା ଘୋଷଣା କଲେ ରାଜ୍ୟ ସରକାର। ରେଡ଼ିଓ ଓଡ଼ିଶାର ସକାଳର ଖବରକୁ ଏହି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.radioodisha.com। ନମସ୍କାର।